ଭିଣେଇର ଛୁରାମାଡ଼ରେ ଶଳା ଗୁରୁତର, ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଜିଲ୍ଲା ଆସିକା ନୂଆ ବସଷ୍ଟାଣ୍ଡ ଠାରେ ଭିଣୋଇର ଛୁରାମାଡ଼ରେ ଶଳା ଗୁରୁତର। ଗୁରୁତର ଶଳା ଜଣକ ହେଲେ ବରଗଡ଼ ଥାନା ଅନ୍ତର୍ଗତ ବାହାରପୁର ପଞ୍ଚାୟତ ବଖରକଟା ଗ୍ରାମର କଂସ ଡାକୁଆ। ସୂଚନାରେ ଭିଣେଇ କୁନା ଡାକୁଆ ପ୍ରତ୍ୟେକ ଦିନ ତାଙ୍କ ସ୍ତ୍ରୀକୁ ମାଡ଼ ମାରୁଥିଲେ। ଆଜି ମଧ୍ୟ ତାଙ୍କ ସ୍ତ୍ରୀକୁ କୌଣସି କାରଣ ନେଇ ମାଡ଼ ମାରିଥିବା ପରେ ରାଗରେ ଘରୁ ବାହାରି ଆସିକାକୁ ଚାଲି ଆସିଥିଲେ। ପରେ ଶଳା କଂସ ଭିଣେଇକୁ ବୁଝାସୁଝା କରିବା ସହ ଘଟଣାରେ ଆଲୋଚନା କରିବା ପାଇଁ ଭିଣେଇଙ୍କ ପାଖକୁ ଆସିଥିଲେ। ଭଉଣୀକୁ ମାଡ଼ ମାରିବା କଥା ଭିଣେଇଙ୍କୁ ପଚାରିବାରୁ ପ୍ରଥମେ ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ପରେ ଭିଣେଇ ଜଣକ ରାଗରେ ଶଳା ଜଣକୁ ଛୁରା ମାଡ଼ କରିଥିଲେ। ଶଳାର ହାତ ଓ ଜଙ୍ଘରେ ଛୁରାର ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଆସିକା, ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଅଭିଯୁକ୍ତ ଭିଣେଇକୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ତଦନ୍ତ କରୁଛି। ମୋ ନାଁ କଂସ ଡାକୁଆ। କୋଉ ଗାଁ? ପାଖରକଟା। କଣ ହେଇଥିଲା, କାହିଁକି ମୋ ଭଉଣୀକି ବାଡେଇଲା। ଘରେ କିଏ ନଥିବାର ଦେଖିକିରି ମୁଁ ଆସିଲି, କଲ୍ ଦେଖିଲି, ଦେଖିଲା ଆସି ଭଉଣୀ କାନ୍ଦୁଛି। କଲ୍ କରି ମୁଁ ପଚାରିଲି କଣ ହେଲା ନା ମତେ କହୁଛି ପ୍ରମାଣ କରିବ। ମୁଁ କହିଲି କଣ ପ୍ରମାଣ କରିବ? ତା ମାନେ ହଜବେଣ୍ଡ ୱାଇଫ, ହଜବେଣ୍ଡ ବାଡେଇଲେ ୱାଇଫ। ମୁଁ କହୁଛି କଣ ପାଇଁ ନା କଣ ପ୍ରମାଣ କରିବ କହିଲା। ମୁଁ କହିଲି କଣ ପ୍ରମାଣ? ନା ତୁ ଖରାପ, ମୁଁ ଖରାପ କାମ କରୁଛି ବୋଲି। ହେଲେ ସିଏ କାଇଁ ଯେତେ ଥର ଆସିଲି ହେଲେ କହୁଛି ପ୍ରମାଣ କର। ଇଏ ପ୍ରକୃତରେ ପ୍ରମାଣ ବି କହିବାର ଆଜି ପ୍ରମାଣ କଲାନି ବୋଲିକିରି ଭଉଣୀ ବାଡେଇକିରି ଆସିଲା ହାରି। ମୁଁ ଘରେ ନଥିଲି, ଆସିଲି, ଦେଖିଲି, ଦେଖିଲା ଆସି ମୁଁ ପଚାରିଲି ଯେ କଣ ହେଲା? ନାଇଁ, ଏମିତି ବାଡେଇକିରି ମତେ ଯାଇଛି। ମୁଁ କହିଲି କୋଉଠିକି? ଦେଖିଲା ଆସି ଚୁଡ଼ି ଫୁଚି ବାଡା ବାଡି କହିକିରି ହାତରେ ଚୁଡ଼ି ଫୁଡି ପଶିକିରି ବ୍ଲଡ ବାହାରୁଛି। ମୁଁ ସେଇଠି ଫୋନ କଲି, ପଚାରିଲି, ମୁଁ କହିଲି କୋଉଠି ଅଛୁ? ନା, ହରେ ମା ଆଗିଆ ଶଳା ମାଜୁଛି ତ, ମୁଁ ଆସ୍କାରେ ଅଛି, ଆଉ ତୁ ମୋର କଣ କରୁ। ମୁଁ ଆସ୍କା ଆସିଲେ? ଆସିଲି। ଆସିଲା ଆସିକି ମୁଁ ତାଙ୍କୁ ପଚାରିଲି ଯେ ତମେ କଣ ପାଇଁ ଆମ ଘରେ କିଏ ନଥିବା ଦେଖିକି ମୋ ଭଉଣୀ ବାଡେଇଲ? ଯଦି ବା ବାଡେଇଲ, ଆମେ ଆସିଲା ପହଞ୍ଚି ତମେ କଣ ପାଇଁ ଜଗିଲନି? ମାନେ ବୁଝିବା ପାଇଁ ଆସିଥିଲା? ହଁ, ମୁଁ ବୁଝିଆ ସୁଝା କରିବା ପାଇଁ ଆସିଥିଲି। ମୁଁ କହିଲି ଆସ, ତମେ ଗାଁକୁ ଆସ, ଆସିଲା ପରେ ଆମେ କଥାବାର୍ତ୍ତା ହବା। ତମେ ତମ ଗାଁରେ 5 ଜଣ ଆସ, ମୁଁ ଆମ ଗାଁରେ 5 ଜଣ ଧରିକି ଯିବି, ବସିକି ଆଲୋଚନା କରିବା ଠିକ ନା ଭୁଲ, ପ୍ରକୃତରେ ଘଟଣା କଣ। ସିଏ ସେଟା ମତେ କିଛି ନ କରି ଡାଇରେକ୍ଟ ଧମକିଆ ମାରିଲା। ଧମକିଆ ମାରିଲୁ। ମୁଁ ଖୋଲା କଥା କହୁଛି, ବେଲ୍ଟରେ ଗୋଟେ ବାଡି ପିଟିଲି। ସେ ବେଲ୍ଟରେ ଗୋଟେ ବାଡି ପିଟିଲା ଭିତରେ ସେ ମତେ ଛୁରୀ ମାଡ଼ କଲା। ମାନେ ଛୁରୀ ତାଙ୍କେ ଧରିଥିଲେ ଆଗରୁ ନା କଣ? ନାଇଁ, ମୁଁ ତାଙ୍କୁ ଯେତେବେଳେ କଲ୍ କଲି ତାଙ୍କେ ଆଗରୁ ସତର୍କ ହେଇଥିଲେ। ଆଚ୍ଛା, ନା ଏବେ କୋଉଠି କୋଉଠି ଆପଣଙ୍କ? ମୋର ଏଠି ପେଣ୍ଡାକୁ ହେଇଛି, ହାତକୁ ହେଇଛି। ଜୁଇଙ୍କ ନାଁ କଣ? କୁନା ଡାକୁଆ। କୋଉ ଗାଁ ତାଙ୍କର? ଖମାର। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।